ଆମ ଜଗା ଭାରି ବଢ଼ିଆ। ଶୁଣ ହେ ପୃଥୁନୂପନାଥ, ଇନ୍ଦ୍ର ଯେ କଲା ଯଜ୍ଞେ ଘାତ, ସେ ଅପରାଧ ଖଣ୍ଡିବାକୁ ଏବେ ଅଇଲା ତୁମ୍ଭଠାକୁ। ତୁମ୍ଭେ ଯେ ସାଧୁ ନୃପବର, ଏହାର ଦୋଷ କ୍ଷମା କର। ଏ ଲୋକେ ସାଧୁ ଯେ ଅଟନ୍ତି, ସେ ଦ୍ରୋହ କର୍ମ ନ କରନ୍ତି। ସାଧୁଙ୍କ ନାହିଁ ହିଂସା ଭାବ, ସମେ ଦେଖନ୍ତି ସର୍ବଜୀବ। ଯେଣୁ ଏ ଦେହ ଆତ୍ମା ନୋହେ, ତେଣୁ ସେ ନ ପଡ଼ନ୍ତି ଦ୍ରୋହେ। ଯେବେ ପୁରୁଷ ତୁମ୍ଭ ପ୍ରାୟେ, ଦେବ ମାୟାରେ ମୋହ ହୋଏ। ବୃଦ୍ଧ ସେବନ ଦୀର୍ଘ କାଳ, କେବଳ ଶ୍ରମ ସିନା ସାର। ଅବିଦ୍ୟା କାମ କର୍ମ ବସେ, ଯେଣୁ ଏ ଦେହ ପର ଖାସେ। ଏକଥା ଯେ ଜ୍ଞାନୀ ଜାଣନ୍ତି, ସେ ମୋହ ଦ୍ୱନ୍ଦ୍ୱେ ନ ପଡ଼ନ୍ତି। ଅନିତ୍ୟ ଜାଣନ୍ତି ସେ ଦେହ, ତେଣୁ ତହିଁରେ ନାହିଁ ସ୍ନେହ। ଗୃହ ଦ୍ରବିଣ ତାରା ସୂତେ, ମମତା କରିବେ କେମନ୍ତେ। ଏ ଆତ୍ମା ଦେହ ତହୁଁ ଭିନ୍ନ, ଶୁଣ କହିବା ତାର ଚିହ୍ନ। ଏକଇ ଆତ୍ମା ସର୍ବଦେହେ, ଶୁଦ୍ଧ ଅଶୁଦ୍ଧ ଭେଦ ନୋହେ। ନିର୍ଗୁଣ ହୋଇ ଗୁଣାଶ୍ରୟ, ସେ ଆତ୍ମା ସ୍ୱୟଂ ଜ୍ୟୋତିର୍ମୟ। ସେ ଏକ ଅଛି ସର୍ବଠାରେ, ଆବୃତ ନୋହେ ମାୟା ଦ୍ୱାରେ। ତାହାର ନାହିଁ ଆତ୍ମା ପର, ସେ ଥାଇ ପ୍ରକୃତିରୁ ପର। ଶରୀରୁ ଭିନ୍ନେ ଥାଇ ସେହି, ତାକୁ ଦେଖନ୍ତା ନାହିଁ କେହି। ଆତ୍ମାକୁ ଏ ମନ୍ଦ ପ୍ରକାରେ, ଯେ ପ୍ରାଣୀ ଦେଖନ୍ତି ଶରୀରେ। ସେ ଯେବେ ପ୍ରକୃତିରେ ଥାଇ, ପ୍ରକୃତି ଗୁଣେ ବଦ୍ଧ ନୋହି। ଯେ ମନ୍ଦ ପ୍ରାଣୀ ମୋତେ ପାଏ, ତୁମ୍ଭକୁ କହି ସେ ଉପାଏ। ନିତ୍ୟ ସ୍ୱଧର୍ମେ ପ୍ରାଣୀ ଥାଇ, ଶ୍ରଦ୍ଧାରେ ଯେ ମୋତେ ଭଜଇ। ତାହାର ମନ ହେ ରାଜନ, କ୍ରମେ ହୁଅଇ ସୁପ୍ରସନ୍ନ। ମନ ପ୍ରସନ୍ନ ଯାର ହୋଇ, ସେ ପ୍ରାଣୀ ଗୁଣ ପ୍ରତ୍ୟୟ। ସମଦ୍ୱେଷେ ସର୍ବ ଦେଖଇ, ସେ ଜୀବ ଆତ୍ମକୁ ଜାଣଇ। ଭଜଇ ଶାନ୍ତି ଅବସ୍ଥାନ, ଲଭଇ କୈବଲ୍ୟ ନିର୍ବାଣ। ଏ ଦେହ ଇନ୍ଦ୍ରିମାନଙ୍କର, ଆତ୍ମା ଅଧ୍ୟକ୍ଷ ସବୁଙ୍କର। ଉଦାସୀ ଜନ ପ୍ରାୟ ହୋଇ, ସେ କୁଟେ ସ୍ଥିତ ହୋଇଥାଇ। ଏହାକୁ ଯେ ପ୍ରାଣୀ ଦେଖିଲା, ସେ ପ୍ରାଣୀ ମୁକ୍ତିକୁ ପାଇଲା। ଦେଖ ଏ ଲିଙ୍ଗ କଳେବର, ସେ ପଞ୍ଚଭୂତେ 16 ଏ 10 ଇନ୍ଦ୍ରି ଛନ୍ଦି ଏଥି, ଚେତନ ରୂପେ ଆତ୍ମା ତଥି। ଏ ଗୁଣ ପ୍ରବାହରୁ ହୋଇ, ଏହାକୁ ଯେ ଭେଦି ଦେଖଇ। ସେ ପ୍ରାଣୀ ଆତ୍ମାକୁ ଦେଖଇ, କ୍ଲେଶାଦି ତାକୁ ନ ବାଧଇ। ଯେ ଜନ ଦୃଢ଼ ଭକ୍ତି କରେ, ମନ ବାନ୍ଧଇ ଆତ୍ମଠାରେ। ବିପଦ ସମ୍ପଦରେ ତାର, କେବେ ନ ହୋଇ ବିକାର। ଶୋକାଦି ଦ୍ୱାରା ସେହିମାନେ, ବ୍ୟାଧିତ ନୁହନ୍ତି ଅଜ୍ଞାନେ। ଏବେ ହୋ ବେଣଙ୍କ ନନ୍ଦନ, ଶୁଣିବା ଆମ୍ଭର ବଚନ। ଉତ୍ତମ ମଧ୍ୟମ ଅଧମ, ଏ ତିନି ଦେଖ ତୁମ୍ଭେ ସମ। ଏ ଦୁଃଖ ସୁଖ ସମ କର, ଇନ୍ଦ୍ରିୟମାନଙ୍କୁ ନିବାର। ବନ୍ଧୁ ଅମାତ୍ୟ ଆଦି ଯେତେ, ମୋହର ଦେବା ଜାଣି ଚିତ୍ତେ। ତାହାଙ୍କୁ ସଙ୍ଗ ତେଗେ ନୀଣ, ପ୍ରଜାଙ୍କୁ ପାଳ ସ୍ୱଧର୍ମେଣ। ପ୍ରଜା ପାଳନ ରାଜା ଧର୍ମ, ପ୍ରଜା କରେ ଯେ ଶୁଭ କର୍ମ। ପରଲୋକରେ ଷଷ୍ଠ ଅଂଶ, ନୃପତି ଲଭଇ ଅବଶ୍ୟ। ଯେ ରାଜା ପ୍ରଜାଙ୍କୁ ନ ପାଳେ, ଅଧର୍ମେ କର ନିଏ ବଳେ। ସେ ରାଜା ନରକ ଭୁଞ୍ଜଇ, ତାହାର କାହିଁ ରକ୍ଷା ନାହିଁ। ସ୍ୱଧର୍ମେ ଥାଇ ରାଜ୍ୟପାଳ, ଗୃହ ମଧ୍ୟରେ କିଛି କାଳ। ସନକ ଆଦି ମୁନି ଜନେ, ଆସିବେ ତୁମ୍ଭର ଭୁବନେ। ତାହାଙ୍କୁ ନୟନେ ଦେଖିବ, ସୁଦିବ୍ୟ ଜ୍ଞାନ ତୁମ୍ଭ ହେବ। ତୋ ଗୁଣ ଶୀଳେ ମୋହି ବଶ, ହୋଇଲି ଜାଣ ହେ ନରେଶ। ତେଣୁ ତୁ ମୋର ଠାରୁ ବର, ଯେ ଇଚ୍ଛା ମାଗ ନୃପବର। ତପସ୍ୟା ଯୋଗ ଯୋଗେ ମୋହି, ଦୁର୍ଲଭ ଅଟେ ଜାଣ ତୁହି। ଯାହାର ଚିତ୍ତ ସମେ ଥାଇ, ତା ହୃଦେ ନିରତେ ମୁଁ ଥାଇ। ଏମନ୍ତେ ପ୍ରଭୁ ଭାବଗ୍ରାହୀ, ପୃଥୁଙ୍କୁ କହିଲେ ବୁଝାଇ।
हरिज्ञ आज्ञा धरि शिरे तक्षणे प्राते प्रणमिले। ए मंद काळे देवराज आपणा कर्मे पाइलाज। पृथुଙ୍କ चरणे पड़िले अपराध कलहि बोइले। पृथु जे तहु आलिंगन करि तो शैले इंद्र मन। ए मन्ते प्रभु भगवान गमन्ते कले क उद्यम। पृथु जे तेक पूजा कले हरिता आनंदे घेनिले। से राजा पड़ी हरि पादे प्रणाम करिण आनंदे। आनंद सागरे बुडिला पुलक सर्वांगे बहिला। बेनिन योनु अश्रु झरे प्रभुଙ୍କୁ हृद पद्म धरे। कर अंजलि शिरे देई कहई विष्णु मुख चाहि। आज्ञा जे देल बर घेन बरे मो नाही प्रयोजन। बर घेनन्ति भोग पाई से भोग नरके कि नाही। कैवल्यनाथ तोते पाई भोग वांछे ज्ञानी होई। अपरे मुख्य धर्म सार तहिरे वांछा नाही मोर। तो पाद पद्म मकरंद तिहि रसाळ सुगंध। महांत अंतहृदयरु बाहार वंदे मुख द्वारु। तुम्भर जस मधु बहे तहु जे सुख जात हुए। से जस श्रवणे मो इच्छा अयुते कर्ण दिय वांछा। ए दुई कन्ने शुणी मोर संतोष नोहे चक्रधर। तो पाद पद्म सुधा जस साधुंक बदनु प्रकाश। कुजोगी जने दिए ज्ञान आने मो नाही प्रयोजन। निखिल पुरुष उत्तम तु गुणालय तो चरण। से बीबी लक्ष्मीर पराए ता संगे कळिनी की होए। जगत जननी समेत बाद हेले हे अविरत। तथापि सेवा न तेजिबी अवश्य से पाद भजिबी। दीनवत्सल तोर बाना भक्तरे तोहर करुणा। एणु भजन्ति एक भावे निष्काम भावरे साधवे। अन्यत्र फल न वांछन्ति आनंदे तो पाद भजन्ति।